ମୋର ମନ୍ତ୍ରୀମଣ୍ଡଳର ସହଯୋଗୀମାନେ ସେମାନେ ମଧ୍ୟ ବିଭିନ୍ନ ଜାଗାରେ ନିଜକୁ ପୋଜିସନିଂ କରିଲେ ଏବଂ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ନେଲେ, ବିଭିନ୍ନ ଜିଲ୍ଲାର ରିଲିଫ୍ ସେଣ୍ଟରକୁ ଗଲେ ଏବଂ ଛୋଟ ବଡ଼ ତ୍ରୁଟି ବିଚ୍ୟୁତି ମଧ୍ୟ ପ୍ରଶାସନର ମାଧ୍ୟମରେ ସମାଧାନ କଲେ। ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର ଯେଉଁ ମାନ୍ୟବର ସାଂସଦ ଏବଂ ମୂଳତଃ ବିଧାୟକମାନେ ଦଳମତ ନିର୍ବିଶେଷରେ ବିଧାୟକମାନେ ସବୁ ଜାଗାରେ ସେମାନଙ୍କର ସାଙ୍ଗରେ ମୋର ରାତିସାରା ମଧ୍ୟ କଥାବାର୍ତ୍ତା ହୋଇଛି। ମୋଟାମୋଟି ସବୁ ପ୍ରଭାବିତ ଅଞ୍ଚଳର ବିଧାୟକମାନେ ମଧ୍ୟ କାମରେ ରହିଲେ, ଲୋକଙ୍କର ସେବାରେ ରହିଲେ ଏବଂ ରାତିସାରା ଅନିଦ୍ରା ରହିଲେ ଏବଂ ତଳ ସ୍ତରରେ ମଧ୍ୟ ପଞ୍ଚାୟତରୁ ଆରମ୍ଭ କରିକି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଜନପ୍ରତିନିଧିମାନେ ମଧ୍ୟ ବିଭିନ୍ନ ଜାଗାରେ ହାତ ବଢ଼ାଇଲେ, ସାମାଜିକ ସଂଗଠନମାନେ ହାତ ବଢ଼ାଇଲେ। ଗଣମାଧ୍ୟମର ଗୋଟିଏ ଦିଗକୁ ମୁଁ ପ୍ରଶଂସା କରି ରହିପାରୁନାହିଁ, ସେଇଟା ହେଲା କ୍ରାଇସିସ୍ ସମୟରେ ଟିକିଏ ସମ୍ବେଦନଶୀଳ ହେବା ଏବଂ ସମ୍ବେଦନଶୀଳ ହେବାର ସାଙ୍ଗେ ସାଙ୍ଗରେ ପୋଜିଟିଭ୍ ହେବା। ଗୁଡ଼ିଏ ପୋଜିଟିଭ୍ ସଜେସନ୍ ମଧ୍ୟ ଆପଣମାନେ ବିଗତ 5 ଦିନ ଭିତରେ ଦେଇଛନ୍ତି ଏବଂ ଆପଣଙ୍କର ସଜେସନ୍ ମଧ୍ୟ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରି ସଫଳତା ପାଇଛୁ। ଯେଉଁ ପଦସ୍ଥ ଅଫିସରମାନେ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟେରୀ, ମୁଁ SRCଙ୍କୁ ସ୍ୱତନ୍ତ୍ର ଧନ୍ୟବାଦ ଦେବା ପାଇଁ ଚାହେଁ। ଟୋଟାଲ ପ୍ରକରଣର ସେ କେନ୍ଦ୍ରବିନ୍ଦୁ ହେଲେ SRC, ଯିଏ ଏଡିସନାଲ ଚିଫ୍ ସେକ୍ରେଟେରୀ ଏବଂ ମୋର ବିଭାଗର ସଚିବ, ଅନ୍ୟ ବିଭାଗର ମଧ୍ୟ ଚିଫ୍ ସେକ୍ରେଟେରୀ, ତାଙ୍କର ମଧ୍ୟ ଭୂମିକା ବହୁତ ସକାରାତ୍ମକ ଥିଲା ଏବଂ ସେ ଇଏ ମାରାଥନ ପ୍ରକ୍ରିୟା ଭିତରେ ବି ତାଙ୍କର ମଧ୍ୟ ଭୂମିକା ବହୁତ ପ୍ରଶଂସନୀୟ ଭୂମିକା ଥିଲା। ଡେଭଲପମେଣ୍ଟ କମିଶନର, ସେ ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏଇଠି ଥିଲେ ଏବଂ ସେ ମଧ୍ୟ ପ୍ରତ୍ୟେକ ବୈଠକରେ, ଏବଂ ମୂଳତଃ ଜଳସେଚନ ବିଭାଗ, ଜଳସେଚନ ବିଭାଗଟାର ଦାୟିତ୍ୱ ସବୁଠାରୁ କଠିନ ଥିଲା। ପାଣି କେତେ ଛାଡ଼ିବୁ, ପାଣି କେତେ ରଖିବୁ, ପାଣି କେତେ ଆସିବ ଏବଂ ପାଣି କେତେ ପଶିବ, ଏବଂ ରବି ଫସଲ ପାଇଁ ପାଣି ରଖିବାର ମଧ୍ୟ ଆବଶ୍ୟକତା ଅଛି, ସମ୍ଭାବ୍ୟ ବନ୍ୟା ପାଇଁ ପାଣି ଛାଡ଼ିବାର ମଧ୍ୟ ବ୍ୟବସ୍ଥା ଅଛି। ସେ ଦିଗରେ ଡେଭଲପମେଣ୍ଟ କମିଶନର ମଧ୍ୟ ଏବଂ ଏଡିସନାଲ ଚିଫ୍ ସେକ୍ରେଟେରୀ ମାନେ ସମସ୍ତେ ଏବଂ ପ୍ରିନ୍ସିପାଲ ସେକ୍ରେଟେରୀ ମାନେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଉ ତାର ସାଙ୍ଗରେ ସାଙ୍ଗରେ ଯେତେ ପ୍ରଭାବିତ ଜିଲ୍ଲା ଏବଂ ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ଥିଲେ, ଯୁବ ଜିଲ୍ଲାପାଳମାନେ, ଅନୁଭବ କମ୍ ଥିଲା, ତାଙ୍କର ଅନୁଭବକୁ ବଢ଼ାଇବା ପାଇଁ ଆମେ ସେଠି ଅବସ୍ଥାପିତ କରିଲୁ ପୁରୁଣା ଏକ୍ସ କଲେକ୍ଟରମାନଙ୍କୁ। ସେ ଦୁହିଁଙ୍କର ଭିତରେ ଯେଉଁ ତାଳମେଳ ରହିଲା ଏବଂ ଗ୍ରାସରୁଟ୍ରେ ଯେଉଁମାନେ କାମ କଲେ, ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ଓଡ଼ିଶାର ଗୋଟେ ନୂଆ ଯୁଗ ଆରମ୍ଭ ହେଲା। ଇଏ ଯେଉଁ ଟିମ୍ ୱାର୍କିଂ, ଇଏ ଟିମ୍ ୱାର୍କିଂକୁ ଆଗାମୀ ଦିନରେ ଆହୁରି ଷ୍ଟ୍ରେଙ୍ଗଥେନ୍ କରିବୁ। ଆସନ୍ତାକାଲି ଯଦି ପାଗ ଟିକେ ଅନୁମତି ଦିଏ ତାହେଲେ ଆମେ ବିଭିନ୍ନ ଜାଗା ପରିଦର୍ଶନ କରିବା ପାଇଁ ଯାଉଛୁ, ମଧ୍ୟ ପ୍ରିଲିମିନାରୀ ଆସେସମେଣ୍ଟ କରିବା ପାଇଁ କ୍ଷୟକ୍ଷତି କେତେ ହେଲା, ଫସଲ କେତେ ନଷ୍ଟ ହେଲା ଏବଂ କେତେ ଘର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଲା, ତା'ର ମଧ୍ୟ ଟିକେ ଏରିଏଲ ସର୍ବେକ୍ଷଣ କରିବା ପାଇଁ ପ୍ରୟାସ ଚାଲିଛି। ପରଦିନ ଠାରୁ ଫିଲ୍ଡ ଷ୍ଟାଫ୍ ତଳକୁ ଓହ୍ଲାଇବେ ଆସେସମେଣ୍ଟ କରିବା ପାଇଁ। କେନ୍ଦ୍ର ସରକାରଙ୍କୁ ମଧ୍ୟ ଆଜି ଚିଫ୍ ସେକ୍ରେଟେରୀଙ୍କ ସାଙ୍ଗରେ କଥା ହୋଇଛି, କେନ୍ଦ୍ର ସରକାରଙ୍କୁ ମଧ୍ୟ ପ୍ରାଥମିକ ଆକଳନ ଟିକେ ହେଲା ପରେ ପ୍ରାଥମିକ ଆକଳନ କରି କ୍ଷୟକ୍ଷତିର ରିପୋର୍ଟ କେନ୍ଦ୍ରକୁ ପଠାଇବେ ଏବଂ କେନ୍ଦ୍ର ମଧ୍ୟ ଯେଉଁ ସାହାଯ୍ୟ ଦେଲା, ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଗୃହମନ୍ତ୍ରୀ ଏମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବହୁତ ସମ୍ବେଦନଶୀଳ ହୋଇକରି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଏବଂ ଯାହା ଯାହା ଆମେ ମାଗିଲୁ ଆମକୁ ମିଳିଲା। ମାନ୍ୟବର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ, ତାଙ୍କୁ ମଧ୍ୟ ଆମେ ଯାହା ସାହାଯ୍ୟ ସହଯୋଗ ମାଗିଥିଲୁ ସେଇଟା ମଧ୍ୟ ପାଇଲୁ। ଭାତିଣ୍ଡାରୁ ଶେଷ ମୁହୂର୍ତ୍ତରେ ମଧ୍ୟ NDRFକୁ ଉଡ଼ାଜାହାଜରେ ଆଣିକରି ଭୁବନେଶ୍ୱରରେ ପହଞ୍ଚାଗଲା। ତେଣୁ ସାମଗ୍ରିକ ଭାବରେ ବର୍ତ୍ତମାନ ମୂଳ ଦାୟିତ୍ୱ ହେଲା ଯେ ଲୋକେ ଫେରିବା ପୂର୍ବରୁ, ଆଜି ଆମେ ନିର୍ଦ୍ଦେଶ ଦେଇଛୁ ଜିଲ୍ଲାପାଳମାନଙ୍କୁ ଯେ ଯେଉଁ ଯେଉଁ ଜାଗାରେ ଗାଁକୁ ଫେରିବେ, ଗାଁର ପାଣି ଗୋଳିଆ ହୋଇଯାଇଥିବ, ଗାଁର ପାଣି ବହୁ ଜାଗାରେ ବିଷାକ୍ତ ହୋଇଯାଇଥିବ, ତେଣୁ ପିଇବା ପାଣି ପାଇଁ ଯେଉଁ ଡିସ୍ଇନଫେକ୍ସନ୍ ଗାଁକୁ କରିବା କଥା ସେଇଟା ମଧ୍ୟ ବହୁତ ଜାଗାରେ ଆରମ୍ଭ ହୋଇଗଲାଣି। ବହୁ ଜାଗାରେ କୂଅ ପୋଖରୀକୁ ମଧ୍ୟ ବ୍ଲିଚିଂ ଏବଂ ଅନ୍ୟ କେମିକାଲ ଦେଇକରି ତାକୁ ମଧ୍ୟ ଠିକ୍ଠାକ୍ କରିବା କଥା, କ୍ଲୋରିନ୍ ଦେଇକରି ଠିକ୍ଠାକ୍ କରିବା କଥା, ସେଇଟା ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ପଶୁମାନଙ୍କୁ ମଧ୍ୟ ଏଭଳିଆ ବନ୍ୟା ସମୟରେ ସେମାନଙ୍କର ମଧ୍ୟ ରୋଗ ହୋଇଯାଏ, ତାକୁ ମଧ୍ୟ ଆମେ ଭ୍ୟାକ୍ସିନେସନ୍ କରିବା ପାଇଁ ପଡ଼େ, ନହେଲେ ସେମାନେ ମଧ୍ୟ ବିପଦରେ ପଡ଼ିଯାଆନ୍ତି। ତେଣୁ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ ଏବଂ ଆସେସମେଣ୍ଟ କଲାପରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଏବଂ ଆପଣଙ୍କର ମାଧ୍ୟମରେ ଯେଉଁମାନେ ଇଏ ସମଗ୍ର ପ୍ରକରଣରେ କ୍ଷତିଗ୍ରସ୍ତ ହେଲେ, ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି,
से फसल नष्टर क्षय क्षतिर आकलन आम आसंता सात दिन भितर समाप्त करू एवं जो मानकर घर आंशिक कि संपूर्ण भाव में नष्ट तार आकलन करू सात दिन भितर आम प्रयास करूँ से मानकर घर टाकू ठीक ठाक करने जो फसल नष्ट तार क्षतिपूरण देवाई एवं तार सांगे सांगे जो मानकर घर संपूर्ण भाव में नष्ट आज मुख्यमंत्री एवं चीफ सेक्रेटरी सांगे कथबार्ता होमें एवं सेटा को मध्य किमिति आम पक्का घर दे पारू जमी आकु के बनिया बात्या आसिले खपर घर किंवा कुड़िया घर नष्ट न हो क्षतिग्रस्त न होबे क्षतिग्रस्त बारंबार क्षतिग्रस्त होतवा लोक मानकु मध्य आगामी दिन में पक्का घर देवाई आम प्रयास कर पुणि थे आपण मानक समस्त को बहुत बहुत धन्यवाद। नहीं आकलन आसबार एमती नहीं फिल्ड को पहुँचले आम वर्तमान पर्यंत रिलीफ सेंटर अच्छु जो रिलीफ सेंटर लोक फेरवाटा आरंभ कर सुरक्षा से मानकर पीबार पानीर व्यवस्था एवं आवश्यक पड़े घरे चूड़ा गुड़ पहुँचवार व्यवस्था चली लोक मैंने निरापद थे फेरी सारापर रिलीफ सेंटर रे राजस्व विभाग अधिकारी मानकर काम समाप्त होगापर फिल्ड को जीवा एवं एसेसमेंट करिबार काम आरंभ करिबो किंतु आसंता काली आमे प्रयास करिछु जो टीम ए काम को आगू बढ़ेले एवं संपूर्ण ये प्रकरण रे टीम वर्क कले से नहींकरी आम पूरा क्षतिग्रस्त एरिया एरियल सर्वे करने चिंता करूँ जदि पाग अनुमति दिए ताहले आसंता काली पूरा क्षय क्षय क्षति होइथिबार अंचल सामग्रिक भाव में प्राथमिक एसेसमेंट करा लोके फेरला परे राजस्व विभाग एवं अन्य विभाग अधिकारी माने से माने लोकों पाखे पहुँचिक क्षेत्र को पहुँचिक तार क्षय क्षति आकलन आरंभ करेंगे। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।